ଦିନରେ ୱାର୍ଡ ମେମ୍ବରଙ୍କର ପରିବାର ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଅଛି, ନା କୌଣସି ସରକାରୀ ସୁବିଧା ରହିଛି। ଭଙ୍ଗା ଚାଳଛପର ଘରେ ଗଳୁଛି ବର୍ଷା ପାଣି। ରୋଗିଣା ସ୍ୱାମୀଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଚାରି ଛୁଆଙ୍କ ସହ ଜୀବନ କାଟୁଛନ୍ତି ମନୋରମା। ଆର୍ଥିକ ଅନଟନରେ ଥିବା କେନ୍ଦ୍ରାପଡ଼ା ଅମୃତମଣି ଗାଁର ଏହି ପରିବାରକୁ କେବଳ ଡିବିର ଆଲୁଅ ସାହା। କୁଳମଣି କଥା କହିପାରୁନଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ। ସ୍ୱାମୀଙ୍କ ରୋଜଗାର ନଥିବା ବେଳେ ସବୁ ଦାୟିତ୍ୱ ପତ୍ନୀଙ୍କ ଉପରେ। ଅମୃତମଣି ପଞ୍ଚାୟତ 5 ନମ୍ବର ୱାର୍ଡର ମେମ୍ବର ହେଉଛନ୍ତି ମନୋରମା। ଘର ଖଣ୍ଡିଏ ପାଇଁ ଅନେକ ଥର ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା କେହି ଦୁଃଖ ବୁଝୁନଥିବା ସେ କହିଛନ୍ତି। ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ। ମୋ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାକୁ ମୁଁ ପଇସା ଯୋଗାଇ ପାରୁନାହିଁ। ଏଇଭଳିଆ ବିଜୁଳି କନେକ୍ସନ୍ ବି ମୋର ଦିଆଯାଇ ନାହିଁ। ଡିବିରିରେ ବହୁତ କଷ୍ଟରେ ମୁଁ ଚଳୁଛି। ମୋତେ କୌଣସି ବାବଦରେ ସାହାଯ୍ୟ କରିବେ, ଘର ଖଣ୍ଡେ ମୁଁ ପାଇପାରିବି କେମିତି, ଆଉ ମୋ ପିଲାମାନଙ୍କ ପାଇଁ ସାହାଯ୍ୟ, ଏଇସବୁ ମୁଁ ଚାହୁଁଛି ସରକାରଙ୍କ ପାଖରେ। ପରିବାରର ଦାରିଦ୍ରତା ସାଙ୍ଗକୁ ବାପାଙ୍କର ଅସୁସ୍ଥତା, ଏମିତିରେ ଏବେ 20 ଟଙ୍କା ଆସିବ କେଉଁଠୁ, ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ସେପଟେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏହି ଅସହାୟ ପରିବାରକୁ ଆର୍ଥିକ ସହଯୋଗ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ପାଠ ପଢ଼ିବା ପାଇଁ ଲାଇଟ୍ ବି ନାହିଁ, ଡିବିରିରେ ପାଠ ପଢ଼ୁଛୁ, ପାଠ ପଢ଼ିବା ପାଇଁ ପଇସା ପତ୍ର କିଛି ବି ନାହିଁ, ବହୁତ କଷ୍ଟରେ ପାଠ ପଢ଼ୁଛୁ। ସରକାର ସହାୟତାରୁ ଯଦି କିଛି ବି ମିଳେ ତାହେଲେ ଆମେ ବାପାଙ୍କୁ ଦେଖି ଭଲ କରିବୁ। ପାଖ ପାଖ ଗାଁ ସବୁ ଅଛନ୍ତି, ପଡ଼ୋଶୀ ସବୁ, ପଡ଼ୋଶୀ କିଛି ସହଯୋଗ କରନ୍ତି, ସେଥିରେ ସବୁ ଚଳୁଛନ୍ତି ବହୁତ ଦୁଃଖରେ। ଆଜ୍ଞା, ତାମାନଙ୍କୁ ବିଜୁଳିଟା ସଂଯୋଗ କରିବା ଦରକାର, ଘର ଇନ୍ଦିରାବାସ ଘର ନିହାତି ଦରକାର, ଭତ୍ତା ସରକାର ସାହାଯ୍ୟ ଯାହା ସବୁ ଅଛି ତାଙ୍କୁ ନିହାତି ମିଳିବା ନିହାତି ଦରକାର। ଆଜ୍ଞା, ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ହେଲେ ଏସବୁ ମନୋରମାଙ୍କ ପରିବାର ପାଇଁ ସାତ ସପନ। ଥିଲା ବାଲାଙ୍କୁ ଏଠାରେ ମିଳୁଛି, ହେଲେ ନଥିଲା ବାଲାଙ୍କ ପାଇଁ ନାହିଁ। ଏ ହେଉଛି ଯୋଜନାର ସଫଳ ରୂପାୟନର ବାସ୍ତବତା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ପଟ୍ଟାମୁଣ୍ଡାଇରୁ ହିମାଦ୍ରୀ ମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।